ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଘରକୁ ଆସିନଥିଲୁ। ହେଲେ କୁଆଡ଼େ ଯାଇଥିଲୁ, ଏଇ 1 ମିନିଟ୍ ଭିଡ଼ିଓରେ ଜାଣିପାରିବେ। ରାତି 12ଟାରେ ଆଲାରାମ ଦ୍ୱାରା ଉଠି ପଡ଼ିଲି ଆଉ ସ୍ୱାମୀଙ୍କର ମୋର ଘରୁ ବାହାରିକି ପଳେଇ ଆସିଲୁ। ହେଲେ ଆମେ ଏତେ ରାତିରେ କୁଆଡ଼େ ଗଲୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଗଲାବେଳେ ବାଟରେ ପ୍ରଥମେ ଟିକେ ଗାଡ଼ିରେ ତେଲ ପକାଗଲା। 200, 200, 400 ଟଙ୍କା ଦେଇ ପ୍ରଥମେ ଟିକେଟ୍ କଟାଗଲା। ଘରଠୁ ଅଳ୍ପ ଦୂରରେ ଯାତ୍ରା ପଡ଼ିଥିଲା, ଆମେ ସେଇଠିକୁ ଯାତ୍ରା ଦେଖିବାକୁ ଯାଇଥିଲୁ। ଆମେ ପ୍ରଥମେ ଯାଇ ଆଗ ଲାଇନରେ ବସି ପଡ଼ିଲୁ। ଆମେ ଗଲାବେଳେ ସବୁ ଚେୟାର ଫାଙ୍କା ପଡ଼ିଥିଲା। 5 ମିନିଟ୍ ବସିବା ପରେ ସବୁ ଚେୟାର ଫିଲ୍ଅପ୍ ହେଇଗଲା। ଯାତ୍ରାପାଟିର ନାଁ ଥିଲା ନାଟ୍ୟ ମଣ୍ଡପ, ଯାତ୍ରାର ନାଁ ଥିଲା ଦେବଦାସୀ ଜୀବ ନାଟ୍ୟ ମଣ୍ଡପ। ଲୋକମାନେ ସବୁ ମେଲୋଡି ଦେଖିବାକୁ ପସନ୍ଦ କରୁନଥିଲେ, କେତେବେଳେ ବହି ଆରମ୍ଭ ହେବ ବୋଲି ଘୋ ଘା ହେଉଥିଲେ। ଏଇ ନାଟକଟି ପୁରାପୁରି ପୌରାଣିକ ଉପରେ ଥିଲା। ପ୍ରଥମରୁ ଶେଷ ଯାଏଁ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯାତ୍ରାଟି ଥିଲା। ଏଇଠି ଜଗନ୍ନାଥଙ୍କୁ ଧରି ଅଭିନୟ କରୁଥିବା ଲୋକଟିକୁ କୋଉମାନେ ଜାଣିପାରୁଛ, କମେଣ୍ଟ କରିକି ଜଣେଇବ। କୋଉମାନଙ୍କୁ ଆମ ଭଳିଆ 5 ଘଣ୍ଟା ରାତି ଅନିଦ୍ରା ହେଇ ନାଚ ଦେଖନ୍ତି ଆଉ ସକାଳ 12ଟାରେ ଶୋଇକି ଉଠନ୍ତି କହିବେ। ଛୋଟିଆ ସବସ୍କ୍ରାଇବଟେ କରିବେ ବୋଲି ଅପେକ୍ଷା କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।